ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆଜି ଆମେ ବାକ୍ୟ ବିଚାର ପ୍ରଥମ ଅଧ୍ୟାୟର ଦଶମ ଶ୍ରେଣୀ ପିଲାଙ୍କର ଓଡ଼ିଆ ବାକ୍ୟରଣ ଯେଉଁଟା ରହିଛି, ବାକ୍ୟ ବିଚାର ପ୍ରଥମ ଅଧ୍ୟାୟ, କାଲି ମୁଁ କିଛିଟା ପଢ଼ାଇଥିଲି ପାର୍ଟ, ଆଜି ରହିଛି ବାକ୍ୟର ପ୍ରକାରଭେଦ ଉପରେ ପଢ଼ିବା। ଆସନ୍ତୁ ଡିଟେଲ୍ସ ଡିସ୍କସନ୍ କରିବା। ଫାର୍ଷ୍ଟ ରହିଛି ବାକ୍ୟର ପ୍ରକାରଭେଦ, କ'ଣ ସେଇଟା ବାକ୍ୟର ପ୍ରକାରଭେଦ, ଡିଟେଲ୍ସ ଆମେ ପଢ଼ିବା। ତ ଏଇଠି ଦେଖନ୍ତୁ ଦେଇଛି, ବାକ୍ୟ ହେଉଛି ଉପଯୁକ୍ତ ଅର୍ଥବୋଧକ ପଦ ସଂହତିର ସମାହାର। ବାକ୍ୟ ହେଉଛି ଉପଯୁକ୍ତ ଅର୍ଥବୋଧକ ପଦ ସଂହତିର ସମାହାର। ତାପରେ ସେମିତି ଗଠିତ ବାକ୍ୟର ପୂର୍ବ ପଦ ସଂହତି ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ। ବୁଝିପାରିଲେ? ଗଠନ କଳା ଓ ପ୍ରକ୍ରିୟା ଯେ ଉଭୟ ଦୃଷ୍ଟିରୁ ବାକ୍ୟ ଦୁଇ ପ୍ରକାର, ଉଭୟକୁ ମୁଖ୍ୟତଃ ବାକ୍ୟ ରୂପ କୁହାଯାଇଥାଏ। ଟୋଟାଲ ସଂହତିଟାକୁ ନେଇକି ବାକ୍ୟ ରୂପ କୁହାଯାଇଥାଏ। ଟୋଟାଲ ବାକ୍ୟ ହେଉଛି ଉପଯୁକ୍ତ ଅର୍ଥବୋଧକର ପଦ ସଂହତିର ଉପଯୁକ୍ତ ସମାହାର। ଗଠିତ ବାକ୍ୟର ରୂପ ପଦ ସଂହତି ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ। ଗଠନ ଓ କଳା ପ୍ରକ୍ରିୟା ଯେ ଉଭୟ ଦୃଷ୍ଟିରୁ ବାକ୍ୟ ଦୁଇ ପ୍ରକାରର, ଉଭୟକୁ ମୁଖ୍ୟତଃ ବାକ୍ୟ ରୂପ କୁହାଯାଇଥାଏ। ଡିଟେଲ୍ସ ଆସନ୍ତୁ ଆମେ ଦେଖିବା ବାକ୍ୟକୁ ଯେଉଁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ବାକ୍ୟ ରୂପକୁ କ'ଣ କ'ଣ ସେଇଟା ଡିଟେଲ୍ସ ଆମେ ପଢ଼ିବା। ଏଇଠି ଆସିଗଲା ଆମର ବାକ୍ୟ ରୂପ, ଆସିଗଲା ବାକ୍ୟ ରୂପ। ବାକ୍ୟ ରୂପକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ, ଗୋଟେ ରହିଛି ଗଠନାତ୍ମକ ରୂପ, ଆଉ ଗୋଟେ ରହିଛି ପ୍ରକ୍ରାଜ୍ୟାତ୍ମକ ରୂପ, ଦୁଇ ଭାଗରେ ବିଭକ୍ତ ହୋଇଗଲା। ପୁଣି କ'ଣ ଆସିଲା ନା, ଗଠନାତ୍ମକ ରୂପକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଟୋଟାଲ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ଦେଖିବା? ଫାର୍ଷ୍ଟ ହେଉଛି ସରଳ ବାକ୍ୟ, ସେକେଣ୍ଡରେ ଯୌଗିକ ବାକ୍ୟ, ଥାର୍ଡ଼ରେ ଜଟିଳ ବାକ୍ୟ, ଫୋର୍ଥରେ ମିଶ୍ର ବାକ୍ୟ। ହେଇଗଲା ସରଳ, ଯୌଗିକ, ଜଟିଳ, ମିଶ୍ର। ବହୁତ କ୍ୱେଶ୍ଚିନ୍ ଆ ଉପରେ ଆସେ, ସରଳ ଉପରେ, ସରଳ ଉପରେ, ଯୌଗିକ ବାକ୍ୟ ଉପରେ, ଜଟିଳ ବାକ୍ୟ ଉପରେ ନିଶ୍ଚିତ କ୍ୱେଶ୍ଚିନ୍ ଆସେ ଆ ଉପରେ। ତାପରେ ସେହିପରି ଆମେ ଯିବା ପ୍ରଜ୍ୟାତ୍ମକ ପ୍ରକ୍ରାଜ୍ୟାତ୍ମକ ରୂପ ପାଖକୁ, ସିଏ ବି ସେମିତି ପାଞ୍ଚ ଭାଗରେ ବିଭକ୍ତ। ଗଠନାତ୍ମକ ଚାରି ଭାଗରେ, ବଟ୍ ପ୍ରକ୍ରାଜ୍ୟାତ୍ମକ ରୂପ ସେଇଟା ପାଞ୍ଚ ଭାଗରେ ବିଭକ୍ତ। କ'ଣ କ'ଣ ରହିଛି ଆସନ୍ତୁ ଦେଖିବା। ଫାର୍ଷ୍ଟ ରହିଛି ବିବୃତି ସୂଚକ, ତାପରେ ରହିଛି ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ତାପରେ ରହିଛି ପ୍ରଶ୍ନ ସୂଚକ, ତାପରେ ରହିଛି ବିସ୍ମୟ ସୂଚକ, ତାପରେ ରହିଛି ନାସ୍ତି ସୂଚକ। ପାଞ୍ଚ ଭାଗ୍ୟରେ ମନେ ରଖିବାକୁ ପଡ଼ିବ, ବିବୃତି ସୂଚକ, ଆଦେଶ ସୂଚକ ବା ଅନୁରୋଧ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ ବା ନାସ୍ତି ସୂଚକ, ଆଉ ଗୋଟେ ନାସ୍ତି ସୂଚକ ବାକ୍ୟ। ଟୋଟାଲ ତ ଏଇଠୁ ମାନେ ପାଞ୍ଚ ଚାରି ନଅ, ଟୋଟାଲ ସବୁ ଗୁଡ଼ାକ ଗୋଟେ ଗୋଟେ କ୍ୱେଶ୍ଚିନ୍ ମନେ ରଖିବାକୁ ପଡ଼ିବ। ଉଦାହରଣ ସହିତ ଆସନ୍ତୁ ଆମେ ପଢ଼ିବା ଉଦାହରଣ ସହିତ। ଫାର୍ଷ୍ଟ ଆମେ ଯିବା ସରଳ ବାକ୍ୟ ପାଖକୁ, ଆସିଗଲା ଫାର୍ଷ୍ଟ ସରଳ ବାକ୍ୟ। ପ୍ରଥମେ ତ ଆମେ ଜାଣିବା ସରଳ ବାକ୍ୟ କାହାକୁ କୁହାଯାଏ, ଉଦାହରଣ ନେବା ପୂର୍ବରୁ ପ୍ରଥମେ ବାକ୍ୟ ଆମେ କାହାକୁ କୁହାଯାଏ ଜାଣିବାକୁ ପଡ଼ିବ। ସରଳ ବାକ୍ୟ ହେଲା ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଇଥାଏ। କେବଳ ଗୋଟିଏ ସମାପିକା କ୍ରିୟା ଥିବ ତାକୁ ସରଳ ବାକ୍ୟ କୁହାଯିବ। ଉଦାହରଣ ଆମେ ନେବା, ଡିଟେଲ୍ସ ଆମେ ଉଦାହରଣ ନେବା। ଦେଖନ୍ତୁ ଏଇଠି ଅଛି ଉଦାହରଣ, ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି, ସେକେଣ୍ଡରେ ସେଇଭଳିଆ ନମିତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ଗୋଟିଏ ସମାପିକା କ୍ରିୟା କୌଣସି ନାହିଁ, ଗୋଟିଏ ଲାଇନ୍ରେ ହୋଇଯାଇଛି। ଉଲ୍ଲେଖିତ ବାକ୍ୟ ଦୁଇଟିରେ ସେବା କରନ୍ତି, ଭଲ ପାଆନ୍ତି, ଇଏ ହେଲା ସମାପିକା କ୍ରିୟା। ସେବା କରିବା ଗୋଟେ ସମାପିକା କ୍ରିୟା, ଭଲ ପାଇବା ଗୋଟେ, ଭଲ ପାଆନ୍ତି ସେଇଟା ଗୋଟେ ସମାପିକା କ୍ରିୟା ହେଇଗଲା ଆରାମସେ। ଗୋଟେ ସମାପିକା କ୍ରିୟା ତାକୁ ସରଳ ବାକ୍ୟ କୁହାଯାଏ। ସେହିଭଳି ପ୍ରଣବ ଜଣେ ଶିଳ୍ପୀ, ଚାରି ନମ୍ବର ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି, ହେଇଗଲା ବାକ୍ୟ ଦୁଇଟିର ଶିଳ୍ପୀ ଜ୍ଞାନୀ ବ୍ୟକ୍ତି ଅଟନ୍ତି ସଂଯୋଗ କରାଯିବ। ଏହି ବାକ୍ୟ ଦ୍ୱୟର ଅଟନ୍ତି ଉହ୍ୟ ଅଛି, ବାକ୍ୟ ଦୁଇଟିର ଶିଳ୍ପୀ ଆଉ ଜ୍ଞାନୀ, ଜ୍ଞାନୀ ବ୍ୟକ୍ତି ପରେ ଅଟନ୍ତି ସଂଯୋଗ କରାଯିବ। ବୁଝିପାରିଲେ? ଜ୍ଞାନୀ ବ୍ୟକ୍ତି ଅଟନ୍ତି, ସଂଯୋଗ କରିହେବ, କିଛି ଅସୁବିଧା ନାହିଁ। ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି ଅଟନ୍ତି, ଜ୍ଞାନୀ ଶିଳ୍ପୀ, ହେଇଗଲେ ସମାପିକା କ୍ରିୟା, ଗୋଟିଏ ମାତ୍ର ସମାପିକା କ୍ରିୟା ସରଳ ବାକ୍ୟ କୁହାଯାଇଥାଏ। ସେହିପରି ଆମେ ଯିବା ନେକ୍ସଟକୁ, ଯୌଗିକ ବାକ୍ୟ ପାଖକୁ ଯିବା, ଆସିଗଲା ଯୌଗିକ ବାକ୍ୟ। ପ୍ରଥମେ ସେଇ ସବୁପରି ଆମେ ଜାଣିବା ଯୌଗିକ ବାକ୍ୟ କାହାକୁ କୁହାଯାଏ ପ୍ରଥମେ ଜାଣିବା, ତାପରେ ଆମେ ଉଦାହରଣ ନେବା ନା। ନ ଜାଣିଲେ ଯୌଗିକ ବାକ୍ୟ କାହାକୁ କୁହାଯାଏ କେମିତି ଉଦାହରଣ ଦେଇକି ବୁଝିବା? ଆସନ୍ତୁ ଆମେ ଜାଣିବା ଯୌଗିକ ବାକ୍ୟ କାହାକୁ କୁହାଯାଇଥାଏ। ଯୌଗିକ ବାକ୍ୟ ହେଲା
ପରସ୍ପର ନିର୍ଭରଶୀଳ ଦୁଇ ବା ତତ୍ତ୍ୱଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ସେହି ସରଳ ବାକ୍ୟ ସହିତ ଆର ଲିଙ୍କ ରହିଲା ପରସ୍ପର ନିର୍ଭରଶୀଳ ଦୁଇ ବା ତତ୍ତ୍ୱଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ପରସ୍ପର ନିର୍ଭରଶୀଳ ନିର୍ଭର କରୁଥିବେ ପରସ୍ପରକୁ ବା ତତ୍ତ୍ୱଧିକ ଅଧିକା ସରଳ ବାକ୍ୟର ସମାହାର ଅଧିକା ସରଳ ବାକ୍ୟ ଦୁଇଟା ସରଳ ବାକ୍ୟର ସମାହାର ଯୋଗ ହୋଇଗଲା ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯିବ। ଡିଟେଲ୍ସ ଆମେ ଏବେ ଉଦାହରଣ ନେବା। ଏଇଟି ଆସିଗଲା ଯୌଗିକ ବାକ୍ୟ। ଯୌଗିକ ବାକ୍ୟର ଉଦାହରଣ ନେବା ପବିତ୍ର ପହଞ୍ଚିଲା ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ ହେଲା। ସିଏ ଯେଉଁ ସେଠି ଆମକୁ କହିଥିଲା ସମାପେ ଦୁଇଟି ସରଳ ବାକ୍ୟକୁ ମିଶିଲେ ବି ହେଇପାରିବ ଯୌଗିକ ବାକ୍ୟ ସେଇଭଳିଆ ସୁଷମା ଆସିଲା ଏଇଟା ଗୋଟେ ସରଳ ବାକ୍ୟ କିନ୍ତୁ ସୁଷମା ଆସିଲା ଓ ଲାଗିଗଲା ଏଠି ଉଭୟ ମିଶି ପାଠ ପଢ଼ିଲେ ପବିତ୍ର ପହଞ୍ଚିଲା ଏଇଟା ଗୋଟେ ତିନିଟା ମିଶିଗଲା ଯୌଗିକ ବାକ୍ୟ ଯୌଗିକ ବାକ୍ୟ ହେଲା। ତା'ପରେ ସେହିପରି ଦୁଇ ନମ୍ବରକୁ ଆମେ ଯିବା ମନୋଜ ଶ୍ରେଣୀରେ ବସିଲା ମାତ୍ର ପାଠ ପଢ଼ିଲା ନାହିଁ ପଢ଼ିପାରିଲା ନାହିଁ। ମନୋଜ ଶ୍ରେଣୀରେ ବସିଲା ଏଇଟା ଗୋଟେ ସରଳ ବାକ୍ୟ ଯଦି ମାତ୍ର ପଢ଼ିଲା ନାହିଁ ଏଠି ଲାଗିଗଲା ହେଇଗଲା ଯୌଗିକ ବାକ୍ୟ କିଛି ମାନେ ବହୁତ ଇଜି। ସରଳ ବାକ୍ୟ ଯୌଗିକ ବାକ୍ୟକୁ ଚିହ୍ନିବା ବହୁତ ଇଜି। ତା'ପରେ ଆମେ ଯିବା ତିନି ନମ୍ବର ଉଦାହରଣକୁ ସେହିପରି ମା ଭଲ କରି ଶିଖାଇଲେ କିନ୍ତୁ ବବିତା ରୋଷେଇ କରିପାରିଲା ନାହିଁ। ଯେତେ ଶିଖାଇଲେ କ'ଣ ହେବ ସିଏ ତ ଜମା ଶିଖି ବି ପାରିଲା ନାହିଁ ରୋଷେଇ ତାକୁ ବହୁତ କଷ୍ଟ ହେଲା ସେ ଶିଖିପାରିଲାନି। ମା ଭଲ କରି ଶିଖାଇଲେ କିନ୍ତୁ ବବିତା ରୋଷେଇ ଶିଖିପାରିଲା ନାହିଁ ରୋଷେଇରେ ତା'ର ଜମା ମନ ହିଁ ନାହିଁ ଶିଖିପାରିଲାନି ସେ କ'ଣ କରିବ ଏଇଟା ଯୌଗିକ ବାକ୍ୟ ହୋଇଗଲା। ସେହିପରି ଚାରି ନମ୍ବର ଉଦାହରଣକୁ ଯିବା ଆମେ ଶିକ୍ଷକ ଡାକିଲେ ମାନସ ଏବଂ ସୁରେଶ ଗୀତ ଗାଇଲେ ଶିକ୍ଷକ ଡାକିଲେ ମାନସ ଓ ସୁରେଶ ଗୀତ ଗାଇଲେ ଉଦାହରଣ ଯୌଗିକ ବାକ୍ୟର ହେଇଗଲା। ସେପରି ତଳେ କ'ଣ ଦେଇଛି ଟିକେ ପଢ଼ିଦେବା ଆସନ୍ତୁ ଉଦାହୃତ ବାକ୍ୟ ଚାରୋଟିର ଉ ମାତ୍ର କିନ୍ତୁ ଏବଂ ପ୍ରଭୃତି ପ୍ରଭୃତି ଅବୟ ପଦଗୁଡ଼ିକ ଦ୍ୱାରା ବାକ୍ୟର ପ୍ରଥମ ଅଂଶ ଦ୍ୱିତୀୟ ଅଂଶ ମିଶି ପୂର୍ଣ୍ଣ ବାକ୍ୟ ହୋଇଛି ତେଣୁ ଏଗୁଡ଼ିକ ସଂଯୋଜକ ଅବ୍ୟୟ କୁହାଯିବ। ଏହି ଧରଣର ଅବ୍ୟୟ ପଦ ଯୌଗିକ ବାକ୍ୟ ଗଠନରେ ସହାୟତା କରିଥାନ୍ତି। ବହୁତ ବଡ଼ କ୍ୱେଶ୍ଚେନ୍ ବହୁତ ବି ଭଲ ଦେଇଛି ତଳ ଇମ୍ପୋର୍ଟାଣ୍ଟ ବି ରହିଛି। ଉଦାହୃତ ବାକ୍ୟ ଚାରୋଟିର ଓ ସବୁଆଡ଼େ ପ୍ରାୟ ଲାଗିଛି ଉଦାହରଣ ଯେତିକି ଲାଗିଛି ଦେଇଛି ଓ ଲାଗିଛି ମାତ୍ର ଲାଗିଛି କିନ୍ତୁ ବି ଲାଗିଛି ଏବଂ ପ୍ରଭୃତି ଅବୟ ପଦଗୁଡ଼ିକ ଦ୍ୱାରା ବାକ୍ୟର ପ୍ରଥମ ଅଂଶ ଦ୍ୱିତୀୟ ଅଂଶ ମିଶି ପୂର୍ଣ୍ଣ ବାକ୍ୟ ହୋଇଛି। ପ୍ରଭୃତି ଅବୟ ଅବୟ ପଦ ଏଠି ଲାଗିଛି ଲାଗିଲା ପରେ ପ୍ରଥମ ଅଂଶ ଦ୍ୱିତୀୟ ଅଂଶ ମିଶିକି ଏଇଟା ଗୋଟେ ଗୋଟେ ସବୁ ଅବୟ ଓ ମାତ୍ର କିନ୍ତୁ ଅବୟ ପଦ ଲାଗିଲା ବୋଲି ଏଇଟା ପୂର୍ଣ୍ଣ ବାକ୍ୟ ହୋଇପାରିଲା ତେଣୁ ଏଗୁଡ଼ିକ ସଂଯୋଜକ ଅବୟ କୁହାଯିବ। ତେଣୁ ଓ ମାତ୍ର କିନ୍ତୁ ଏଗୁଡ଼ାକ ସବୁ ସଂଯୋଜକ ଅବୟ ଆମେ କହିପାରିବା। ଏହି ଧରଣର ଅବୟ ପଦ ଯୌଗିକ ବାକ୍ୟ ଗଠନରେ ସହାୟକ କରିଥାନ୍ତି ଏଗୁଡ଼ାକ ସବୁ ଯୌଗିକ ବାକ୍ୟ ଗଠନରେ ସହାୟକ କରିଥାନ୍ତି ବୁଝିପାରିଲ ଆରାମସେ। ତାପରେ ଆମେ ଯିବା ଯୌଗିକ ପରେ ଜଟିଳ ବାକ୍ୟ ଆସିଗଲା ଜଟିଳ। ଜଟିଳ ନାଁଟା ଯେମିତି ସେଇଟା ବି ପିଲାମାନଙ୍କୁ ବି ସେମିତି ଟିକେ ଜଟିଳ ଲାଗେ କିନ୍ତୁ ବୁଝିଗଲା ପରେ କିଛି ନାହିଁ ବହୁତ ଇଜି। ଦେଖନ୍ତୁ ଜଟିଳ ବାକ୍ୟ କ'ଣ ଆମେ ଫାଷ୍ଟ ଜାଣିବା ଆମେ ଜାଣିବା ଜଟିଳ ବାକ୍ୟ କାହାକୁ କୁହାଯାଇଥାଏ। ଯିବା ଆମେ ଜଟିଳ ବାକ୍ୟ ପାଖକୁ। ଜଟିଳ ବାକ୍ୟ କାହାକୁ କୁହାଯାଏ ଦୁଇ ବା ତତ୍ତ୍ୱଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। ସେଠି ଥିଲା ଏକ ବା ଏକାଧିକ ଫାଷ୍ଟ ଗୋଟେ ସମାପିକା ଦୁଇଟା ସମାପିକା ଏଠି ଦୁଇରୁ ଅଧିକ ହୋଇଗଲାଣି। ଦୁଇ ବା ତତ୍ତ୍ୱଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୋଇଥାଏ। ଏକ ଦୁଇ ପୁଣି ତିନିକୁ ପଳାଇ ଆସିଲା ତିନିରୁ ଅଧିକକୁ ପଳାଇ ଆସିଲା ଦୁଇ ବା ତତ୍ତ୍ୱଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟ ମାନେ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟ ଦୁଇ ତିନିଟା ଖଣ୍ଡବାକ୍ୟର ସମନ୍ୱୟରେ ବି ଜଟିଳ ବାକ୍ୟ ଗଠିତ ହୁଏ। ଆସନ୍ତୁ ଆମେ ଡିଟେଲ୍ସ ପୁରା ଉଦାହରଣ ଦେଇକି ବୁଝିବା। ଯିବା ଉଦାହରଣ ପାଖକୁ କେତେ ଉଦାହରଣ ଏଠି ରହିଛି ଜଟିଳ ବାକ୍ୟର ଉଦାହରଣ ଫାଷ୍ଟ ନେବା। ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରତନ ନଥିଲା କେତେ ବଡ଼ ବଡ଼ ବାକ୍ୟ ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ରତନ ଘରେ ନଥିଲା ବୁଝିପାରିଲେ। ସେହିପରି ସେକେଣ୍ଡ ବାକ୍ୟ ବାପା କେବେ ଆଶା କରିନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହେବ ସିଏ ତ ଏତେ ମାନେ ଖରାପ ପାଠ ପଢ଼ୁଥିଲା କେମିତି ସନାତନ ପ୍ରଥମ ହେଇଗଲା ଗଧରୁ ପୁରା
ମାନେ ଫାର୍ଷ୍ଟ କ୍ଲାସ୍ ପାଇଗଲା, ବିଶ୍ୱାସ ବି କରି ହେଉନି କେତେଟା ପ୍ରକାର, ମାନେ ବାପା କେବେ ଆଶା କରିନଥିଲେ। ପୁଣି ଯେ ଲାଗିଲା ସନାତନ ଶ୍ରେଣୀରେ ପ୍ରଥମ ହେବ, କେତେ ବାକ୍ୟ ଖଣ୍ଡ ବାକ୍ୟ ଭିତରେ ଲାଗିଯାଇଛି। ସେହିପରି ତିନି ନମ୍ବର, ଦରକାର ସମୟରେ ଯେ ସାହାଯ୍ୟ କରେ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। ଦରକାର ସମୟରେ ଇଏ ବି ଗୋଟେ, ଯେ ସାହାଯ୍ୟ କରେ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। ତିନିଟା ଚାରିଟା ପାଖାପାଖି ଏଠି ଲାଗିଗଲାଣି ଖଣ୍ଡବାକ୍ୟ। ସେହିପରି ଆମେ ଚାରି ନମ୍ବରକୁ ଯିବା, କାଲିର କାମ ଯଦି ଆଜି କରୁଛ ତେବେ ଆଜିର କାମ ଏବେ କର। କାଲିର କାମ ଯଦି ଆଜି କରୁଛ ତେବେ ଆଜିର କାମ ଏବେ କର, ଇଏ ବି ଗୋଟେ ଉଦାହରଣ। ସେହିପରି ଏଇଠି ଦେଖନ୍ତୁ, ଆମେ ଟୋଟାଲ ଉଦାହରଣକୁ ମାନେ ଇଏ ଦେଇକି ବୁଝିବା, ଟୋଟାଲ ଏକ୍ସପ୍ଲାନେସନ୍ କରିକି ବୁଝିବା। ଫାଷ୍ଟ ବାକ୍ୟଟା ଆମେ ଆଣିବା, ଯେତେବେଳେ ରତନ ଘରେ ନଥିଲା କ'ଣ ହେଲା, ଏଇଟା ମେନ୍ ହେଉଛି ପ୍ରଧାନ ବାକ୍ୟ। ଅଜା ସେତେବେଳେ ଯେତେବେଳେ ଘରେ ପହଞ୍ଚିଲେ, ଅପ୍ରଧାନ ବାକ୍ୟ। ସେହିଭଳିଆ ଦୁଇ ନମ୍ବର, ସନାତନ ଶ୍ରେଣୀରେ ପ୍ରଥମ ହେବ, ଏଇଟା ହେଉଛି ମେନ୍ ବାକ୍ୟ, ପ୍ରଧାନ ବାକ୍ୟ ଯେଉଁଟା। ବାପା କେବେ ଆଶା କରିନଥିଲେ, ଅପ୍ରଧାନ ବାକ୍ୟ, ସେଇଟା ତ ହେଲା ନିଶ୍ଚିତ ଯେହେତୁ ଏଇଟା ପ୍ରଧାନ ବାକ୍ୟ। ବାପା ଆଶା କରିନଥିଲେ ସେଇଟା ବାକ୍ୟର କୌଣସି ମିନିଂ ନାହିଁ, ଅପ୍ରଧାନ ବାକ୍ୟ ସେଇଟା। ତିନି ନମ୍ବର କ୍ୱେଶ୍ଚିନ୍ ସେଇଭଳିଆ, ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ, ମେନ୍ ହେଉଛି ଯିଏ ବନ୍ଧୁ, ଉପଯୁକ୍ତ ବନ୍ଧୁ, ସେଇଟା ପ୍ରଧାନ ବାକ୍ୟ। ଦରକାର ସମୟରେ ସେ ସାହାଯ୍ୟ କରେ, ଉପଯୁକ୍ତ ବନ୍ଧୁ ଯେ ସେ ନିଶ୍ଚିତ ତ ଦରକାର ବେଳେ ସାହାଯ୍ୟ କରିବ, ଅପ୍ରଧାନ ବାକ୍ୟ। ସେହିଭଳି ଆମେ ଯିବା ଆଉ ଗୋଟେ ଉଦାହରଣକୁ, ଚାରି ନମ୍ବର, ଆଜିର କାମ ଏବେ କର, ପ୍ରଧାନ ବାକ୍ୟ, ଆଜି କାମ ଆଜି କର, କାଲିର କାମ ଆଜି କରୁଛ କି, ଅପ୍ରଧାନ ବାକ୍ୟ। ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟ ମିଶିଲେ ଜଟିଳ ବାକ୍ୟ ହୁଏ, ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟ ମିଶିଲେ ଯାଇ ଜଟିଳ ବାକ୍ୟ ହୁଏ। ସେହିପରି ଆମେ ଯିବା, ଏଇଟା ତ ମାନେ ସରଳ ଯୌଗିକ ଜଟିଳକୁ ପଳାଇଗଲେ, ତାପରେ ଆମେ ଯିବା ମିଶ୍ର ବାକ୍ୟକୁ। ମିଶ୍ର ବାକ୍ୟ ଆସିଗଲା, ମିଶ୍ର ବାକ୍ୟ ଦେଖନ୍ତୁ, ମିଶ୍ର ବାକ୍ୟ ଆସିଗଲା। ଫାଷ୍ଟ ଆମେ ଜାଣିବା ମିଶ୍ର ବାକ୍ୟ କାହାକୁ କୁହାଯାଏ। ଦେଖନ୍ତୁ ଏଇଠି ଅଛି, ଦେଇଛି ଏଠି, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ, କୌଣସି ବାକ୍ୟର ସମନ୍ୱିତ, ସମନ୍ୱିତ ରୂପ କ'ଣ, ଦେଖନ୍ତୁ ଆମେ ଉଦାହରଣ ନଦେଲା ପର୍ଯ୍ୟନ୍ତ ଆପଣମାନେ ବୁଝିପାରିବେନି, ଆମେ ଉଦାହରଣ ଦେଇ, ସମ୍ପୂର୍ଣ୍ଣ ଉଦାହରଣ ଦେଇ ବୁଝିବା। ଏଇଠି ତ ମନେ ରଖନ୍ତୁ, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ମନେ ରଖିବା ନୁହଁ, ମାନେ କଥାଟାକୁ ଫାଷ୍ଟ ବୁଝନ୍ତୁ, ବୁଝିଲେ ନିଶ୍ଚିତ ମନେ ରହିଯିବ। ଆସନ୍ତୁ ଆମେ ଉଦାହରଣ ସହିତ ବୁଝିବା। ଏଇଠି ଦେଖନ୍ତୁ ଉଦାହରଣ ଦେଇଛି ମିଶ୍ର ବାକ୍ୟର, ମିଶ୍ର ବାକ୍ୟ ଉଦାହରଣ ଏକ ନମ୍ବରଟା ଆମେ ନେବା, ଗୀତ ବାଜା ଓ ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟ। ଦେଖନ୍ତୁ ଗୀତ ବାଜା ଓ ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଯୌଗିକ ବାକ୍ୟ ଅସମ୍ପୂର୍ଣ୍ଣ, ଏଇଟା ଅସମ୍ପୂର୍ଣ୍ଣ ବାକ୍ୟ, ଯେମିତି ଡିଟେଲ୍ସ କହୁଛି। ତା'ପରେ ଦୁଇ ନମ୍ବର କ୍ୱେଶ୍ଚିନ୍, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ, ଏଇଟା ସରଳ ବାକ୍ୟ। ତିନି ନମ୍ବର ସେଭଳିଆ, ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ, ସରଳ ବାକ୍ୟ। ଟୋଟାଲ ତିନିଟା ଆମେ, ଗୋଟେ ଯୌଗିକ ବାକ୍ୟ ନେଲେ, ଗୋଟେ ସରଳ ବାକ୍ୟ ନେଲେ, ଆଉ ଗୋଟେ ବି ସରଳ ବାକ୍ୟ ନେଲେ। ପ୍ରଥମ, ଦ୍ୱିତୀୟ, ତୃତୀୟ ବାକ୍ୟକୁ ଏକାଠି ମିଶାଇଲେ କ'ଣ ହେବ, ଦେଖନ୍ତୁ ଆସିବା। ଗୀତ ବାଜା ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଲେ, ଗୀତ ବାଜା ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଆଉ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ କରାଇଲେ, ହେଇଗଲା। ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ତିନିଟା ଯାକ ବାକ୍ୟକୁ ମିଶାଇଦେଲେ, ସବୁ ବାକ୍ୟକୁ ମିଶାଇଲେ ହେଇଗଲା ମିଶ୍ର ବାକ୍ୟ, ଆରାମସେ, ଇଜି, କିଛି ଅସୁବିଧା ନାହିଁ। ତିନିଟା ଯାକ ବାକ୍ୟ ମିଶାଇଦେଲେ ହେଇଗଲା ମିଶ୍ର ବାକ୍ୟ, ବୁଝିପାରିଲେ। ସେହିପରି ଆମେ ଯିବା ତା'ପରେ ନେକ୍ସଟକୁ, ନେକ୍ସଟକୁ ଆମେ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ରହିଛି ବିବୃତି ସୂଚକ ବାକ୍ୟ, ମାନେ ପ୍ରକ୍ରାଜ୍ୟାତ୍ମକ ବାକ୍ୟ ପାଞ୍ଚ ଭାଗରେ ବିଭକ୍ତ। ଫାର୍ଷ୍ଟଟା ରହିଛି ବିବୃତି ସୂଚକ, ଆମେ ବିବୃତି ସୂଚକ ବାକ୍ୟ ବିଷୟରେ ଜାଣିବା। ଏଇଠି ଦେଖନ୍ତୁ ବିବୃତି ସୂଚକ, ପ୍ରଥମେ ଆମେ ଜାଣିବା ବିବୃତି ସୂଚକ ବାକ୍ୟ କାହାକୁ କୁହାଯାଇଥାଏ, ପ୍ରଥମେ ତ ଜାଣିବା ନିଶ୍ଚିତ ଭାବରେ। ଆସନ୍ତୁ ଆମେ ଜାଣିବା ବିବୃତି ସୂଚକ ବାକ୍ୟ କାହାକୁ କୁହାଯାଏ। ନିର୍ଦ୍ଦିଷ୍ଟ ବିଷୟ ଏକ ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବ୍ୟକ୍ତିକୁ ବିବୃତି ବାକ୍ୟ କୁହାଯାଏ। ବିବୃତି ସୂଚକ ମାନେ ଟିକେ ଆଶ୍ଚର୍ଯ୍ୟ ଟାଇପ୍ର ବିବୃତି ହେଇଯିବା। ନିର୍ଦ୍ଦିଷ୍ଟ ବିଷୟ ଏକ ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ବିବୃତି ସୂଚକ ବାକ୍ୟ କୁହାଯାଇଥାଏ।
ଆମେ ଉଦାହରଣ ଦେବା, ଉଦାହରଣ ଦେଲେ ନିଶ୍ଚିତ ଭାବରେ ବୁଝିପାରିବ, ଏଠି ବୁଝିପାରୁନଥିବ ଟିକେ କନଫ୍ୟୁଜ୍ ହେଇଯାଉଥିବ, ଆମେ ଉଦାହରଣ ଦେବା, ଉଦାହରଣ ଦେଲେ ନିଶ୍ଚିତ ବୁଝିପାରିବ। ଦେଖନ୍ତୁ ଏ ବର୍ଷ ପ୍ରବଳ ଶୀତ ହେଉଛି, ଏଇଟା ବିବୃତି ସୂଚକ ହେଇଗଲା ଆରାମସେ, ଏଇଟା ହେଲା ବିବୃତି ସୂଚକ। ଉଦାହରଣ ଦେଲେ ନିଶ୍ଚୟ ବୁଝିପାରିବ, ଏ ବର୍ଷ ପ୍ରବଳ ଶୀତ, ଏଇଟା ହେଲା ବିବୃତି ସୂଚକ ବାକ୍ୟର ଉଦାହରଣ। ଆଉ ଗୋଟେ ବି ଉଦାହରଣ ମୁଁ ଦେଇଦେଉଛି, କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦିକବି ଅଟନ୍ତି। ପ୍ରଥମ ବାକ୍ୟରେ କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦିକବି ଅଟନ୍ତି, ପ୍ରଥମ ବାକ୍ୟରେ ଶୀତ ସମ୍ପର୍କ ଓ ଦ୍ୱିତୀୟ ବାକ୍ୟରେ ସାରଳା ଦାସଙ୍କ ସମ୍ପର୍କରେ ବିବୃତି ଦିଆଯାଇଛି। କ'ଣ ଦିଆଯାଇଛି? ବିବୃତି ଦିଆଯାଇଛି। ଏ ବର୍ଷ କି ଶୀତ, ଏ ବର୍ଷ କି ଖରା, ସ୍କୁଲରେ କି ଗରମ, ଏଇ ଟାଇପ୍ରେ ସବୁ କ୍ୱେଶ୍ଚନ୍ ବିବୃତି, ଏଠି ଗୋଟେ ବିବୃତି ଦିଆହେଲା, କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦିକବି ଅଟନ୍ତି। କବି ସମ୍ରାଟ କିଏ? ସେଇଭଳିଆ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଏମିତି ଏଇ ଟାଇପ୍ରେ ଉଦାହରଣ ସବୁ ବିବୃତି ସୂଚକ ବାକ୍ୟର ଉଦାହରଣ। ବୁଝିପାରିଲେ?